ନମସ୍କାର। ମୋତେ ନା ରୋଷେଇ କରିବାକୁ ଭଲ ଲାଗେ ଆଉ ନୂଆ ନୂଆ ରୋଷେଇ କରିବା ମୋର ପସନ୍ଦ। ତେଣୁ ମୁଁ ଆଜି ନା ଗୋଟା ବାଇଗଣକୁ ଭଜା କରିବି ନୂଆ ଭାବରେ, ଆଉ ଖାଇକି ବି ମୁଁ ଦେଖିଲି ବଢ଼ିଆ ଲାଗିଲା। ତାପରେ ମୁଁ ଆପଣଙ୍କୁ ସେୟାର କରୁଛି। ପ୍ରଥମେ ବାଇଗଣକୁ ସଫା କରିକି ଧୋଇ ଦେଇକି ଥୋଇଦେବେ। ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର ଆଉ ଟମାଟୋ, ଅଦା, ରସୁଣ ତାକୁ ଛୋଟ ଛୋଟ କରି କାଟିଦେବେ। କାଟିଦେଇ ଆପଣ କ'ଣ କରିବେ, ତେଲ ବସେଇ ତାକୁ ସବୁକୁ ପକାଇଦେବେ, ତାକୁ ଭଲସେ ଭାଜିଦେବେ। ଭାଜିଦେଲା ପରେ ସେଥିରେ ନଡ଼ିଆକୁ ଯେଉଁ ଛୋଟ ଛୋଟ କରି କାଟିଥିବେ ତାକୁ ବି ଭଲସେ ସେଥିରେ ଭାଜିଦେବେ। ନଡ଼ିଆଟା ଯେଉଁ ଭଜା ନଡ଼ିଆର ତା'ର ବାସ୍ନା ବଢ଼ିଆ ଲାଗେ। କଡ଼େଇରେ ଆପଣ ସବୁ ବାହାର କଲା ପରେ ତାକୁ ଗୋଟେକୁ ଥଣ୍ଡା ହେବା ପାଇଁ ଦେବେ। ବାଇଗଣକୁ ଆଗରୁ କାଟିବେନି, କାଟିଲା ମାନେ କଳା ହେଇଯିବ। ଆପଣ ଯେତେବେଳେ ଭଜା ହେଇକି କାଢ଼ିବେ ତାପରେ ବାଇଗଣଟାକୁ ଦେଖିକି ଭଲସେ ପୋକ ଅଛି ନା ନାହିଁ ତାକୁ ଦେଖିକି ତାକୁ ଚାରିଫଟା କରିଦେବେ। କରିଦେଇ ତା ଭିତରେ ପୁର ଦେଇଦେବେ। ସେଇ କଡ଼େଇରେ କିଛି ତେଲ ଦେବେ। ବାଇଗଣକୁ ସେଥିରେ ପକାଇକି ଭଲସେ ତାକୁ ଘୋଡ଼େଇ ଘୋଡ଼େଇ ଭାଜିଦେବେ। ଆପଣ ପଖାଳ ଭାତ ସହିତ ଖାଆନ୍ତୁ କି ଶୁଖିଲା ଭାତ ସହିତ ଖାଆନ୍ତୁ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମୁଁ ବି ଖାଇଛି, ମୋତେ ବି ବଢ଼ିଆ ଲାଗିଲା। ମୁଁ ତ ସେଇଥିପାଇଁ ଆପଣଙ୍କୁ ସେୟାର କଲି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ ଆଉ ଦେଖିବେ ନୂଆ ନୂଆ ମୋର ଭିଡ଼ିଓ ଆପଣମାନଙ୍କୁ ଯିବ। ତ ଥ୍ୟାଙ୍କ ୟୁ, ବାଏ ବାଏ।